ଆରେ ଭାଇ ଆପଣ ମାନେ କହିବେ ଏ କଣ ଛତୁ ତରକାରୀ କହି କ୍ରିକେଟ ଖେଳିଲେଣି ରୁକ ଜରା ସବର କରୁ ସୋ ହେ ଫ୍ରେଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ ସୋ ଫ୍ରେଣ୍ଡସ୍ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କର ଫ୍ୟାମିଲି ଭଲରେ ଥିବ ତ ବହୁତ ଦିନ ପରେ ଆଜି ଗୋଟେ ଫୁଡ଼୍ ବ୍ଲଗ୍ ହେବ ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବହୁତ ଇଣ୍ଟରେଷ୍ଟିଂ ହେବ କ'ଣ ଚାଲିଛି ଭାଇମାନେ ବର୍ଷା ହେଲାଣି ମୁଁ ପଳେଇଛି ଛାତ ଉପରକୁ ଲୁଗା ଆଣିବା ପାଇଁ ମୋତେ କାମ ଦେଇଦେଇଛି ବର୍ଷା ହେଉଛି ପା ଏଇପଟେ ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି ଦେଖନ୍ତୁ କେତେ ବଡ଼ ଜାଗା ଗୋଟେ ଇଏ ବର୍ଷା ଦିନେ ଏହାଙ୍କର କାମ ଷ୍ଟାର୍ଟ କରିବାର ଥିଲା ଚାଲୁ ସଂସ୍ଥା ଚାଲୁ ଥିଲି ବା ଓଦା ହେଇଯାଇଛି ଡ୍ରେସ୍ ଖରା ହେଲେ ପୁଣି ଅଧା ଶୁଖେଇ ଦେବୁ ମସଲା କଷେଇବ କି କଣ କଷା ଏଇଟା କଣ ଭାଜିକି ରଖିଦେଲି ବେଶୀ ରାଗ ପକାଇ ନହେଲେ ବାପା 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 କହିଲେ ରାଗ ପକାଇବ ତ ଖାଆନ୍ତିନି ଆଉ ଏବେ ଖାଇଲେ ହଉ ତୁ କଷଉଥା ପାଖାପାଖି ହେଇଗଲା ପରେ ମୋତେ ଡାକିବୁ ମୁଁ ଆସିବି ଫ୍ରେଣ୍ଡସ୍ ଅବିକା ମୁଁ ରୁମ୍କୁ ପଳେଇ ଆସିଛି ବୋଉ ସେ ତାର ମସରୁମ୍ଟା କଷଉଛି କଷେଇ ସାରିଲା ପରେ ମୁଁ ନେଇକି ଦେଖିବି କେମିତି କ'ଣ ହେଇଛି ଆପଣଙ୍କୁ ଦେଖେଇବି ତାପରେ ଲଞ୍ଚ ଟାଇମ୍ରେ ତ ଖାଇଲେ ଟେଷ୍ଟଟା ଜଣାପଡ଼ିବ କେମିତି କ'ଣ ହେଇଛି ତ ଅବିକା ଆପଣ ଯେଉଁଟା ଦେଖୁଥିଲେ ଯେଉଁ ଫ୍ରେମିଂଟା ହେଉଥିଲା ସେଇଟା ଆକ୍ଚୁଆଲି ଆମର ଗୋଟେ କାଚ ଫ୍ରେମ୍ ହେବ ବାଲକୋନିରେ ସେଇଟା କ'ଣ ହୁଏ କି ଯେତେବେଳେ ବର୍ଷା ହୁଏ ଯେତେ ବର୍ଷା ପାଇଁ ସବୁ ହିଁ ବାଲକୋନି ସାରା ହେଇଯାଏ ତ ସେଇଟା ଆକ୍ଚୁଆଲି ଫାଷ୍ଟ ହେବାର ଥିଲା ଆମର ତ ଏଇ କରୋନା ଯୋଗୁଁ ମିସ୍ତ୍ରୀମାନେ ସବୁ ଗାଁ ପଳେଇଥିଲେ ଏଇ ରାଜି ହେଉନଥିଲେ କରିବା ପାଇଁ ତ ଆଜି ସକାଳେ ତ ଆପଣମାନେ ଦେଖିଥିବେ ମ୍ୟାଚ୍ଟା ଯେଉଁ ଆର୍ଜେଣ୍ଟିନା ଭର୍ସେସ୍ ବ୍ରାଜିଲ ଯେଉଁ ଥିଲା କୋପା ଆମେରିକା ୱାର୍ଲଡ କପ୍ ଯେଉଁ ଥିଲା ସୋ ଫ୍ରେଣ୍ଡସ୍ ଫାଇନାଲି ଦ ଗୋଡ୍ ଡିଡ୍ ଇଟ୍ ତ ମେସି ତାର ଫାଷ୍ଟ ୱାର୍ଲଡ କପ୍ ନେଇଗଲା ଯାଇ ଗଲା ରୋଷେଇ ଏତେ ଲେଟ୍ ହେଇଗଲି ଛତୁଟା ଦେଖି ଓହୋ ରେଡି ରେଡି ଏପଟେ ଆମର ଅଣ୍ଡା ଭଜା ହେଉଛି ଏପଟେ ତ ଆମର ମସରୁମ୍ଟା ହେଉଛି ଆମ ଛତୁ ତରକାରୀଟା କୁହ କୁହ ବଢ଼ିଆ ହେଇଛି ବହୁ କରିଛି ଆଉ ସୋ ଭାଇମାନେ ମୋର ଆଉ ରିଭ୍ୟୁ ଦେବା କିଛି ଦରକାର ନାହିଁ ବାପା ରିଭ୍ୟୁ ଦେଇଦେଇଛନ୍ତି କହିଲେ ବଢ଼ିଆ ହେଇଛି ଦେଖ ଦେଖ ବର୍ଷା ସରିଗଲା କିନ୍ତୁ ପାଣି ଜମେଇ ଦେଇକି ଗଲା ତାଙ୍କର ଏତିକି କାମ ସାରିଛନ୍ତି ଆଜି କାଲି ସେକେଣ୍ଡ ହାଫ୍ରେ ଆସିକି କାଚଟା ଲଗେଇବେ ସୋ ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ ତ କିଛି ଏତିକି ଥିଲା ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ
এইভাবে ভিডিও পাই আমার চ্যানেল সবসক্রাইব করে দিন। যদি আপনার এই ভিডিওটি পছন্দ আসে তাহলে ভিডিওটি লাইক কমেন্ট শেয়ার করে দিন। তো রয়েছি, জয় জগন্নাথ।